ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ଉର୍ବଶୀ ଭାରତୀୟ ପେଟ୍ରୋଲ ପମ୍ପଠାରେ କୃଷି ମେଳା କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡାରପଥରଠାରେ ଥିବା ଉର୍ବଶୀ ପେଟ୍ରୋଲ ପମ୍ପଠାରେ ଦିନିକିଆ କୃଷି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୈଷୟିକ ଜ୍ଞାନକୌଶଳ, ଯନ୍ତ୍ରପାତି ଦ୍ୱାରା କୃଷି ପଦ୍ଧତି ଉନ୍ନତି ଓ କମ୍ ସମୟ କମ୍ ଖର୍ଚ୍ଚରେ କୃଷି କାର୍ଯ୍ୟ ଉନ୍ନତି ଉପରେ ଆଲୋଚନା କରାଯାଇଥିଲା ଓ ବିପିସିଏଲ୍ ତରଫରୁ ଚାଷୀମାନଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ସେମାନେ ଲିଟର ପିଛା 75 ପଇସା ଲାଭ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଭିଷେକ ସାହୁ, ମାର୍କେଟିଂ ଅଫିସର, ଉର୍ବଶୀ ଫିଲିଂ ସେଣ୍ଟର ପରିଚାଳକ ଶ୍ରୀ ଇନ୍ଦ୍ରମଣି ରାଉତ, ଚିତ୍ତରଞ୍ଜନ ସୁନାନୀ, ନକୁଳ ବେମାଲ, ଚୂଡ଼ା ରଣା ଓ ବିଭିନ୍ନ ଗ୍ରାମରୁ ଶତାଧିକ ଲୋକ ଯୋଗଦାନ କରିଥିଲେ। ଅଛି ଆମର ବିପିସିଏଲ୍ ତରଫରୁ ଉର୍ବଶୀ ଫିଲିଂ ଷ୍ଟେସନ୍ ନୂଆପଡ଼ା ଉଦ୍ୟାନ ବନ୍ଦରେ ସ୍ଥାପିତ ହେଇଛି, 3 ବର୍ଷ ହେଲାଣି। ଇଏଟା ହେଉଛି ଆମର ଗୋଟେ କୃଷି ପମ୍ପ। ଏଟା ଚାଷୀମାନଙ୍କର ହିଁ ନେଇକିରି ପମ୍ପ। ଏଠି କିଛି ବଡ଼ ବଡ଼ ଗାଡ଼ି କି ଟ୍ରକ୍ ଫ୍ରକ୍ ଆସେନି। ଏଠି ଚାଷୀମାନେ ଯେତେ ମାନେ ଟ୍ରାକ୍ଟର, କାହାର ଜେସିବି, କାହାର ଯେଉଁ ଅଟୋ, ଏ ମୋଟର ସାଇକେଲ, ଏମାନଙ୍କର ଉପରେ ହିଁ ଭରସା ରଖାଯାଏ। ସେଥିର ମଙ୍ଗଲ ପାଇଁ ଆମେ ସବୁ ଟେକ୍ନିକାଲ ବାଲାଙ୍କୁ ଡାକୁ। ମାନେ ପ୍ରତ୍ୟେକ 2 ବର୍ଷ 3 ବର୍ଷ ଗୋଟେ ଚାଷୀମାନଙ୍କୁ ନେଇ ଗୋଟେ ସମ୍ମିଳନୀ କରାଯାଏ। ସେଟା ହେଉଛି ଏହାର ଏଇ ଆଜିର ମିଟିଂର ଉଦ୍ଦେଶ୍ୟ ହେଉଛି କୃଷି ସମ୍ମିଳନୀ ବା କୃଷି ମଞ୍ଚ। ସେଥିରେ ଚାଷୀମାନଙ୍କୁ ଡକାଯାଏ। ଚାଷୀମାନେ କେମିତି ଉନ୍ନତି କରିବେ, ସେ ଉପରେ ତାଙ୍କୁ କିଛି ଶିଖାଯାଏ। କେମିତି ଯେମିତି ହେଲା କୌଣସି ଟେକ୍ନୋଲୋଜି, ମାନେ ଟ୍ରାକ୍ଟର, କେମିତି ଥ୍ରେସର, ଇଏ ପାୱାର ଟେଲର, ଇଏ ଟେକ୍ନୋଲୋଜି ଯେମିତି ବ୍ୟବହାର କରି ଚାଷୀ ଯେମିତି କମ୍ ଖର୍ଚ୍ଚରେ ଅଧିକା ଉପାର୍ଜନକ୍ଷମ କରିପାରିବେ। ତାପରେ ଦ୍ୱିତୀୟ ହେଲା ମଞ୍ଜି।